କାଳିଆକୁ ରଥରେ ଦେଖି ମନ ଭରିଗଲା। ଦେଖନ୍ତୁ, କୁନି କୁନି ଛୁଆମାନେ ମଧ୍ୟ ରଥରେ ଚଢ଼ି କେମିତି ଠାକୁରଙ୍କୁ ଦେଖୁଛନ୍ତି। ଆମେମାନେ ମଧ୍ୟ ରଥରେ ଚଢ଼ି ଯାଇଥିଲୁ ଆଉ ମୁଁ ଏଇଠି ଭିଡ଼ିଓ କରୁଛି। ଦେଖନ୍ତୁ ଆପଣ, କାଳିଆକୁ ଦେଖିଲା ମାନେ ଆପଣଙ୍କ ଆଖି ଛଳ ଛଳ ହେଇଯିବ। ମୁଁ ତ ସେଠାରେ ବହୁତ ଟାଇମ୍ ରହିଲି ଆଉ କାଳିଆକୁ ଚାହିଁକି ରହିଥିଲି। ଆପଣମାନେ ଦେଖିପାରୁଥିବେ, ମୁଁ ରଥରେ ଚଢ଼ିଲା ପରେ କେତେ ଖୁସିରେ, ମାନେ ବହୁତ ଖୁସି ଲାଗୁଥିଲା। ଏମିତି ଲାଗୁଥିଲା ଯେମିତି ମୁଁ ଏଠାରୁ ଆଉ ଓହ୍ଲେଇକି ଯିବିନି। କିନ୍ତୁ କ'ଣ କରିବା? ରଥରୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ରଥର ଏପଟ ସାଇଡ଼କୁ ଆସିଲୁ। ରଥରେ ଚଢ଼ିଲା ପରେ ପୁରା ବଡ଼ ଦାଣ୍ଡ ଦେଖାଯାଉଥିଲା, ବହୁତ ସୁନ୍ଦର। ଦେଖନ୍ତୁ, ଆଉ ଏଇଟା ହେଉଛି ଆମ କେନ୍ଦୁଝରର ରଥ। ୱାର୍ଲଡର ବିଗେଷ୍ଟ ରଥ ହେଉଛି ଆମର, ମାନେ ହାଇଟ୍ ୱାଇଜ୍ ଆମ ରଥର ଉଚ୍ଚତା ବହୁତ। ସେଥିପାଇଁ ଏଇଟା ଆମ ଗିନିଜ୍ ୱାର୍ଲଡ ବୁକ୍ରେ ରେକର୍ଡ଼ ପାଇଛି ଆମ ରଥ। ଆପଣମାନେ ଦେଖିପାରୁଥିବେ, ୱାର୍ଲଡର ଫେମସ୍ ରଥ। ଆଉ ଏବେ ଆମେ ବଡ଼ ଦାଣ୍ଡରେ ଟିକେ ଚାଲି ଚାଲି ଯାଉଛୁ ମାଉସୀ ମାଙ୍କ ମନ୍ଦିର ଆଡ଼କୁ। ସେଠାରେ ଦେଖିବା ସେଠାରେ କ'ଣ କ'ଣ ମେଳା ପଡ଼ିଛି। ଦେଖନ୍ତୁ ରଥ। ଆଉ ଏତେ ବର୍ଷା, ବର୍ଷାରେ ମଧ୍ୟ ଏତେ ସାରା ଯାତ୍ରୀ ଆସିଥିଲେ, ଆପଣମାନଙ୍କୁ ଆଉ କ'ଣ କହିବି। ଭକ୍ତଙ୍କର ଭିଡ଼ ଲାଗି ରହିଥିଲା ଠାକୁରଙ୍କ ପାଖରେ। ସନ୍ଧ୍ୟା ହେଇଗଲା। ଆପଣମାନେ ଦେଖିପାରୁଥିବେ, ଆମ ବଳଦେବଜୀଙ୍କ ମନ୍ଦିର ସାମ୍ନାରେ କେମିତି ସଜା ହେଇଛି। ଆଉ ଆମେ ଏବେ ଘରକୁ